ଜୟ ଜଗନ୍ନାଥ। ହେ ପ୍ରିୟ ଓଡ଼ିଶାବାସୀ, ହେ ମୋ ପ୍ରିୟ ବନ୍ଧୁମାନଙ୍କୁ ଯୋଡ଼ି ହସ୍ତି ନମସ୍କାର। ସତରେ କ'ଣ କଳିଯୁଗ ଶେଷ ହୋଇଗଲା କି? କାହିଁକି ମୁଁ କହୁଛି ଏକଥା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କାହିଁକିନା ଏପରି ଦୃଶ୍ୟ କେବେ ଦେଖିବାକୁ ମିଳେ ନାହିଁ। ଦୟାକରି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ଓଡ଼ିଶା ସରକାର ଓ ପୁରୀ ପ୍ରଶାସନ ପାଖରେ ଭିଡ଼ିଓ ପହଞ୍ଚିବ ଏବଂ ଏହାର ବହୁ ଜଲ୍ଦି ସମାଧାନ ମଧ୍ୟ ଓଡ଼ିଶା ସରକାର, ପୁରୀ ପ୍ରଶାସନ ଯେମିତି କରିବେ। ଆପଣ ଜାଣନ୍ତି କି, ମୁଁ ପ୍ରଥମେ ପ୍ରମାଣ ସହକାରେ ଆପଣଙ୍କୁ ଦେଖାଉଛି, ତାହାପରେ କଥା ହେବା। ଦେଖନ୍ତୁ ବନ୍ଧୁମାନ, ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ମୂର୍ତ୍ତି ଚୋରି ହୋଇଯାଇଛି। ଆପଣ ତ ଦେଖିଲେ, ଏହା ଏକ paper cutting. Social media, TV, print media ସବୁଥିରେ ପ୍ରଚାର ଚାଲିଛି, ପୁରୀରୁ ମା ଲକ୍ଷ୍ମୀ ମୂର୍ତ୍ତି ଚୋରି ହୋଇଯାଇଛି। ବର୍ଷେ ପୂର୍ବରୁ ବଡ଼ ଠାକୁର ତଳେ ପଡ଼ିଯାଇଥିଲେ ଏବଂ ଠାକୁରଙ୍କର ମୋଦକ ଦ୍ରବ୍ୟ ମଧ୍ୟ ଚୋରି ହୋଇଯାଇଛି। ଏମିତି ହେଲେ ବୋଧେ ସଂସାର ବୋଧେ ଉଜୁଡ଼ିଯିବ, କଳିଯୁଗ ଶେଷ ହୋଇଯିବ। ଦୟାକରି ଓଡ଼ିଶା ସରକାରଙ୍କୁ ମୋର ବିନୀତ ଅନୁରୋଧ ଏବଂ ପୁରୀ ପ୍ରଶାସନକୁ ମୋର ଯୋଡ଼ି ହସ୍ତି ଅନୁରୋଧ, ଆପଣ ଜଲ୍ଦି ଏହି ସମାଧାନ କରନ୍ତୁ। ଆମର ମା ଲକ୍ଷ୍ମୀ ମୂର୍ତ୍ତିକି ପୁଣି ଆଣିକି ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାନ୍ତୁ। ଯିଏ ଏ ଜିନିଷ କରିଛି, ଯିଏ ଚୋରି କରିଛି, ଯିଏ ବି ସମ୍ପୃକ୍ତ ଅଛି, କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଏତିକି କହି ମୋର ବାର୍ତ୍ତା ଆପଣଙ୍କ ପାଖରେ ରଖୁଛି। ଦୟାକରି ଆମକୁ ନ୍ୟାୟ ଦେବେ ଏବଂ ବହୁ ଜଲ୍ଦି ଆମର ମାଆଙ୍କର ମୂର୍ତ୍ତି ଯେମିତି ପୁରୀ ଶ୍ରୀମନ୍ଦିରରେ ପ୍ରତିଷ୍ଠା ହେବ, ଓଡ଼ିଶା ସରକାରଙ୍କୁ ମୋର ବିନୀତ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।